ନମସ୍କାର ମୁଁ ଶ୍ରୀମନ୍ତନାରାୟଣ ସାମନ୍ତରାୟ ଆଜି କହିବି ଓଡ଼ିଶାର ବିଶିଷ୍ଟ କଥାକାର ଗୋଦାବରୀଷ ମହାପାତ୍ରଙ୍କର ଏକ ବହୁଚର୍ଚ୍ଚିତ କାହାଣୀ ନୀଳମାଷ୍ଟରାଣୀ ପରିବେଷଣ ପର୍ଶୁରାମ ବେହେରା କଥାଟି ସିନା ତିନୋଟି ଗାଁର କିନ୍ତୁ ଖବରଟା ଦଶ ପଚିଶ ଖଣ୍ଡ ଗାଁରେ ଜଣାଶୁଣା ଏ ଗାଁର କୁଆ ରାତି ପାହିଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛ ବିଚାର ନଥାଏ ସବୁଠାରୁ ଆହାର ସଂଗ୍ରହ କରି ଆସେ ସବୁ ଗାଁରେ ଏକାପରି ଡାକେ ଏ ଗାଁର ଗାଈଗୋଠ ସେ ଗାଁର ପଡ଼ିଆକୁ ଚୋରିବାକୁ ଯାଆନ୍ତି ଏ ଗାଁର ବୁଲା କୁକୁର ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଦୁଇ ଚାରି ଗାଁରେ ବୁଲି ଆସନ୍ତି କିନ୍ତୁ ଏହି କୁଆ কুকুৰ গাই গৰু কথা কেই কিছু কহিতি নাই মাত্ৰ এই গাঁও লোক আৰ গলে সেই গা পাৰ হৈ তৃতিয়াৰ দৰে চালিলে কি গাঁওৰ লোক এই গাঁও কু আছিলে অথবা তিনি গাঁওৰ কেইলোক একাঠি ভেট হেলে কাহ মুহুৰু কেতিয়ে কথা বাৰে কি পাঠৰ দোষ কিজৰ দোষ କିଏ ବା କହେ ପାଠର ଦୋଷ ନୁହେଁ କି ସମାଜର ଦୋଷ ନୁହେଁ ଦୋଷଟା ହେଉଛି ନୀଳମାଷ୍ଟ୍ରାଣୀର ନିମାପଡ଼ାର ପାଖାପାଖି ତିନୋଟି ଗାଁ ଦାଣ୍ଡରେ ଏହିପରି କେତେ କଥା ଚାଲେ ଏ ନୀଳମାଷ୍ଟ୍ରାଣୀ କିଏ ସମୟଟା ଖରାଦିନ ରାତି ଆକାଶ ଧୁମାୟମାନ ନିଷ୍ପ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଛାଇ ଛାୟା ଦେଖାଯାଉଛି ରାତି ପ୍ରାୟ ପହରକୁ ବଳି ଯାଇଛି এই তিনোটি গাঁ ভিত গোটি গাঁ রোট কুড়িয়া ভিতরে দুই চারি বুজুড়া মইলা লুগা উপরে মুহতি পড়ি রহি বাইশ বর্ষ বয়সর গোটি যুবতী কে ভাবু কি হোত ভাবিপার যুবতী দিনসারা পরিশ্রম ক্লান্ত আসে ক্লা পাইছি তার চেতা নাই কেবল শারীরিক শ্রম ফলরে একড় লেউটাউছি কিন্তু প্রকৃতিরে তা যে ক্লাি তাহা শারীরিক ক্লাতি নহে তা মানসিক ক্লাতি গত তিন বর্ষ ভিতরটা সে এপরি ভাব মানসিক ক্লাতি ভোগ করে আসি যে তার অন্তরাত্মা সে দহি হয়ে যাছি সে আখি বুঝি পড়েছি সত আখি কি তার নিদ না আখি বুঝলে সে সবু দেখ তারা আখি ভিতরে গোটিয়ে সংসার দেখা য କିନ୍ତୁ ସେ ସଂସାର ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ସେହି ସଂସାରରେ ରାସ୍ତାଘାଟ ନାହିଁ କୂଳଥଳ ନାହିଁ ମୁଣ୍ଡ ଗୁଞ୍ଜିବାକୁ ବି ସ୍ଥାନ ନାହିଁ ସେ ଦେଖୁଛି ଦଶ ବାର ବର୍ଷ ତଳର ସବୁ ଦୃଶ୍ୟ ମାନସ ଚକ୍ଷୁରେ ତାହା କେଡ଼େ ସୁନ୍ଦର ଦେଖୁଛି ସେ ଗୋଟିଏ ବ୍ରାହ୍ମଣ ପରିବାର ନିରଳା କୁଟୀର ସେହି କୁଟୀର ଭିତରେ ଦୁଇଟି ସନ୍ତାନ ଓ ତାଙ୍କର ପିତୃଦେବ ମା' ଦୁଇ ବର୍ଷ ତଳୁ ଚାଲିଯାଇଛି ମା ଚାଲିଯିବାର ଦୁଃଖ ତାଙ୍କୁ ଯେତେ ବାଧୁନାହିଁ ବାଧୁଛି ବାପାଙ୍କୁ ରାତି ନ ପାହୁନୁ ଉଠି ବାପା ଗାଁ ମୁଣ୍ଡ ପୋଖରୀ କୂଳରେ ଥିବା ଠାକୁର ମନ୍ଦିର ହତା ଭିତରକୁ ଆଞ୍ଜୁଳାଏ ସଜ ଫୁଲ ତୋଳି ଆଣି ଚାଲିଯାଉଛନ୍ତି ବାହାରକୁ ଆଉ ସେହି ପିଲା ଦୁଇଟି ଦାଣ୍ଡ ପିଣ୍ଡାରେ ବସି ତାଙ୍କୁ ଅପେକ୍ଷା କରି ରହୁଛନ୍ତି ବାପା ଫେରି ଆସୁଛନ୍ତି ବେଳାପହରକୁ ଘରେ ପୁଣି ଆନନ୍ଦରେ କୋଳାହାଳ ପଡ଼ିଯାଉଛି ବାପା ସେମାନଙ୍କୁ କ୍ଷଣେ বুকুতায় জাকি কি ধরি সে নজরপরে আখি লুহ পোছি ঘর উলাই চুলি জাড়ি রোসে সারি দিওঙ্ ঘরে পূজার বসি পড়ুটি দিওঙ্ ঘরে পূজা করা বসি সে ঠাকুর কেতে যে কে কুচাচ্ছেন পিলা মানে কিছু বুঝি না যুবতী পুঁ কড়লেটাও আখি ফিটে দেখুছি সে ঘরে কী না তাপরে পুঁ আখি বুঝুছে পুঁ সে দেখু অতীতর চিত্র ସେହି ଯେଉଁ ମାତୃହୀନ ଦୁଇଟା ସନ୍ତାନ ସେ ଭିତରେ ସାନଟି ହେଉଛି ଭାଇ ଭଉଣୀଟି ଆଠ ଦଶ ବର୍ଷର ଭାଇ ଭଉଣୀ ଦୁହେଁ ଗାଁ ଚାରିଶାଳୀକୁ ଯାଇ ପାଠ ପଢୁଛନ୍ତି ଧୂଳି ଧୂସର ହୋଇ ବହି ଶିରଟା ହାତରେ ଧରି ଘରକୁ ଫେରିଲା ବେଳେ ମାତୃଶୂନ୍ୟ ସେହି କୁଟୀରରେ ପିତାଙ୍କର ସ୍ନେହ ଆଦର ପାଇ ହସ ଖେଳରେ ସମୟ କଟାଉଛନ୍ତି ଯୁବତୀ ପୁଣି କଡ଼ଲି ଉଠାଇ ସେହିପରି ମାନସ ଚକ୍ଷୁରେ ଦେଖିଲା ଝିଅର ବୟସ ହେଲା ବାପା ବର ଖୋଜି ଆଣିଲେ ଦୁଆର ମୁହଁରେ ବେଦୀରେ ବସି ସମଗ୍ର ଶରୀରକୁ ନୂଆ ଲୁଗାରେ ଖୋଡ଼ାଇ ହୋଇ ସେ ପୁରୋହିତର ମନ୍ତ୍ରଗାନ ଭିତରେ କାହାର ପାଣି ଗ୍ରହଣ କଲା ଏକଥା ଦେଖି ଅର୍ଥ ସୁସୁସ୍ଥ ଅବସ୍ଥାରେ ସେହି ଦେହଟା ଥରି ଉଠିଲା ତାର ଲୋମକୂପ କମ୍ପି ଉଠିଲା ସେ ଉଠି ବସି ପଢିବାକୁ ଚେଷ୍ଟା କରି ପୁଣି ସେଇ ମଇଳା ଲୁଗା ଭିତରେ ମୁଣ୍ଡ ଗୁଞ୍ଜି ପଡ଼ି ରହିଲା ଏହାପରେ ଦେଖିଲା ସବୁ ଶେଷ বিবাহ ছ মাস পরে এই মাতৃশীহ কুটির ভিতরে মাতৃহীন কিশোরীর নিরাভরণ অঙ্গ সৌষ্ঠব সকালে ঝরিপড়ি থাক শিউলি ফুল পরি তা কি দেবতা মস্তকরে দেব সে বিধান না এ দৃশ্য দেখু দেখু যুবতীরা দুই আখি দুইটোপা নির্মল লুহ ঝরি পড়ি সেই মাল লুগা ভিতরে কুয়ারে মিশিগলা সেতক তা মুহূর অজাণতরে পদে বাহি পড়া বৌলো বৌ সেটার নাই বহু দিন তো বাপা বি চাল যাই সে দেখা সেই কুড়ি রই নির ঝিওটি কু বা তার লগি সে সিলাই শিখলা সে বই পড়ি জা সে হিসাবপত্র রাখি পালা এইপরি সময় নারী আন্দোলনে এক জুয়ার সে অঞ্চল খেলে সেই জুয়ারে তার বাপা ভাসিযাই পাখ গাঁ প্রাইমেরি স্কুলের ঝিও কু লাইলে তেমকি তার হল নীলমাষ্টরাণী যুবতী মহিল লুগ ভিতর দেখিলা দেখা নীলমাষ্টী মধ্যে দেখা যৌ না বাপা চালি যাই যে গেলে আবে ফের না সেটার ভাই চাল যাই পাখর বহু দূরক নীলমাষ্টী গোলা কুয়ে তিনি খন্ডি গাঁ ভিতর মি গাঁ র নীল নীলমাষ্ট্রেণী হয়ে রহিলা তাকে বুড়া মানে নিন্দা কলে যুবক মানে প্রশংসা কলে ছাত্রছাত্রী মানে মা পড় দেখলে নীলমাষ্ট্রেণী এ গাঁ র সেই গাঁ রে তার সেই পিতৃমাতৃহীন কুড়িয়া ভিতর ফেড়ি যাই স্নেহর ভাই কু মণিষ লাগিলা যুবতী ছটপট হয়ে মুহ মাড়ি পড়ি অতি বিচিত্র দৃশ্য দেখা যে গাঁরে নীলমাষ্টণী পিলাকে পাঠ পড়ি সেই গাঁরে কেত যুবক উদ্যমে গোটি যাত্রা দল বাহারে রামলীলা কৃষ্ণ লীলা ভারত লীলা লীলা শিখলে সেই লীলা ভিতরে নীলমাষ্টণীর জীবন শৈলী আরম্ভ হল ভারতী লীড় সে অর্জুন হল সে হচ্ছে দুইটি গাঁরে সেবায়ত মদন সেঠি যাহ কি তৃতীয় গাঁরে ঘর মদন রাখবিধা লীড় অর্জুন হয়ে যেতবে দ্রৌপদী সম্বরের মাছ আগে স্বর বিন্ধিলা সেই সর হৃদয় চক্র তলে অতি গোপন নীলমাষ্টে আখিরে বাজিলা, মানস চক্ষুে দৃশ্য দেখি সেই যুবতী সেইপর মুহ পোতি ছটপটেল দেখিলা মদনা সে নীলমাসণীকে অন্ধ করি গলা নীলমাষ্টরাণী আখি থাই অন্ধ হয়ে দ্রৌপদী বেশের তা সঙ্গে চালিগাল শিক্ষকতা গলা তার ভাতৃষ্নেহ গলা তার সমাজ বন্ধন গলা সে লোক অপবাদ ডরিলা না সমাজ বন্ধন কু মানি গাঁবা কথা শুণিলা না নিজের পিতা। মহক কুটির ছাড়ি সমাজ সকল মমতা হরাইলা চালিগুলো মদনা সাগরে ও কি দারুণ্য দৃশ্য মাছ দুইটা নীলমাষ্টেণী মদনা ঘরে বোহ হয়ে রা তা আসিলা ভীষণ পরিস্থিতি নাট আখড়া ভাজিগুলা অর্জুন লাখবিধা সরিলা নীলমাষ্ট দ্রৌপদী বেশ লুচি গলা মদনা খাইলা মদ নীলমাষ্ট্রেণী মনা কলা তাপরে ঝগড়া তাপরে অভাব তাপরে লুগা বজুড়া কাঁধি পকাই নীলমাশ্রেণী চালা ধোবলি বেশরে পোখরী তুঠকু লজ্জা অপমান তা মুন্ড উপর উপরে এত ভার দেরে মইলা লুগার ভার থাই মধ্যে সে সববে মু মুন্ডপতি রহলা যুবতী এত বেড়ে মইলা লুগা ভিতর মুহটেকি টেকি কাতর ভাব আশ্রয় নেব বিচারি উঠি বসি দেখে তো সে হচ্ছি সেই অতীতর নীলমাশ্রেণী সে হচ্ছে আর গাঁর মাতৃহীন দুইটি শিশু ভিতর গোটি যে কি খুব দূরক চালি যাইছি। সেই পূর্বুর নীলমাশ্রেণী এবং নীল ধোবী মইলা লুগা ভিতরে পড়ি রহি কণ ভাবু ভাবু বেলা বই হলা ৰাতি দুই পুর গলা গলাপরে পড়শা ঘরে পাটিতুণ্ড শুভিলা नील धोबी पगिल नी परि दुवार फिटै पडिसा घर पसि कोही पकला जहाँ आनिच दि म खाइवा दियो मो, मो भाइर परा भोजी घर थिले परा तुमु भोजी तुमुैठा भात तरकारी मते तमे देव नाहि पडा घर बो मुड पोति रहि भाव नीलमाष्टी आोबी हुना ଭାଇର ଭୋଜିର କଥା ଭାବି ଭାବି ନୀଳମାଷ୍ଟୀ ତା ଆର ଦିନ ତୁଠକୁ ଗଲା ନାହିଁ ଭାଉଜର ବଉଳ ପାଟ ପଡ଼ିଶା ଘରର ବୋହୂ କାଚିକରି ଦେବାକୁ ଆଣିଥିଲା ନୀଳମାଷ୍ଟୀ କାକୁତି ମିନତି ହୋଇ କହିଲା ମୁଁ କାଛି ଦେବି ଲୋ ମୁଁ କାଛି ଦେବି ମୋ ଭାଉଜର ବଉଳ ପାଟ ମୋତେ ଦିଅ ମୁଁ ଧୋଇ ଆଣିବି ସେଇଆ ହେଲା ନୀଳମାଷ୍ଟୀ ବଉଳ ପାଟକୁ ଧୋଇ ଆଣି ଆଉ ପଡ଼ିଶା ଘରକୁ ଫେରାଇଲା ନାହିଁ ତାଗିଦା ଆସିଲା ଆରଙ୍ଗ ଆରୁ ବଉଳ ପାଟ ଫେରାଇଲେ ତେଣେ ସେ ଘର ଶୁଭ କାର୍ଯ୍ୟ ବଢ଼ିବ କିନ୍ତୁ ଫେରାଇବ କିଏ ତାହା ଯେ ନୀଳମାଷ୍ଟ୍ରେଣୀ ହାତରେ ଶୁଣାଗଲା ନୀଳମାଷ୍ଟ୍ରେଣୀ କହୁଛି ଭାଇ ନ ଆସିଲେ ଫେରାଇବ ନାହିଁ ଭାଇ ଆସିବ ଭାଇ ଆସିବ ଧୋବାଘରକୁ ନାନୀ ବୋଲି ସମ୍ବର୍ଦ୍ଧନ କରିବାକୁ କଥାଟା ଅସମ୍ଭବ ହୋଇଉଠିଲା ତିନି ଖଣ୍ଡ ଗାଁରେ ଯେଉଁ ଗାଁରେ ନୀଳମାଷ୍ଟ୍ରେଣୀ ଜନ୍ମ ହୋଇଥିଲା যে গাঁ রা মাষ্ট হয়ে ও শেষরে আছে ধোবণী হয়ে সে দুই গাঁর মইলা লুগা সফা কলা সবুড়ে চহড় পড়ে গলা তে ভাই ঘরে বসি ভাবিলা সে নানি নী তা পাখু যাব কি না হল প্রহরে যাব কি না যাই ভাবি ভাবি ভাই কতবে যে আসি ভৌণী পাখে পচি যাই সে সময় জ্ঞান তারা নানি ସେତିକିବେଳେ ଚଉତା ହୋଇଥିବା ବଉଳ ପାଟ ଖଣ୍ଡି ହାତରେ ଧରି ଆଲୁଆଳିତ କେଶରେ ବିବ୍ରତ ମନା ଅଶ୍ରୁମୁଖୀ ନୀଳ ମାସରାଣୀ ଭାଇକୁ ଅନ୍ଧାରେ ଜାକି ପକାଇ କହିଲା ମୁଁ ଚାଲିଆସିଲି ବୋଲି ତୁ ଚାଲିଆସିଲୁ ଲୋକେ ବୋଲିବେ କ'ଣ ତୁ ମଧ୍ୟ କୂଳରେ କଳଙ୍କ ଲଗାଇବୁ ଫେରିଯା ଫେରିଯା ଭାଇ ଫେରିଯାଇ ଆନନ୍ଦ ମୁଖ ହୋଇ ତାର ସେହି କୁଡ଼ିଆ ଭିତରେ আলুরে দেখা কৃহ তা হাতের লাগি ক্নেহর স্পর্শ তাচলিত করে কাহার কুতাপ বাণী তা প্রাণ মন্থি মি পকাওছি বউড় পাট ভাই হাতের দেখি সমস্ত হলে আবাক। নমস্কার শ্রোতা বন্ধু যদি আপন মানুষ আমার গপ ভালো লাগু থাকে আপনার মনকু ছুঁ থাকে তবে লাইক করতো সবসক্রাইব করত সুন্দর সুন্দর কাহণী নেই আমি পুনে আপনার পাখে আগক আসবু আপনার সবসক্রাইব করা बेल आइकन केबे दबै खोलि जय जगन्नाथ नमस्कार म प्रदीप मलिक आज शुणवा ब्यासकि फकीर मोहन सेनापतिको एक चमत्कार गल्प डाक मुन्सी परिवेषण बिहेरा पर हरि सिंह सरकारी कर्म बाहला हेदिन ठुलो मफसलर सान बड ଅନେକ ପୋଷ୍ଟ ଅଫିସ୍କୁ ବଦଳି ହୋଇ କର୍ମ ଇଞ୍ଜାମ କରିଆସିଲେଣି ଆଜକୁ ଦଶ ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି ଭଲ ରୂପେ କର୍ମ କରିବାରୁ ପ୍ରମୋସନ୍ ପାଇଲେଣି ବର୍ତ୍ତମାନ ସେ ହେଡ଼୍ ପିଓନ ଦରମା ମାସକୁ ନଅ ଟଙ୍କା କଟକ ସହରରେ ସବୁ ଜିନିଷ କିଣା ନିଆଁ ଟିକକ ପାଇଁ ଗ୍ୟାସ୍ ଲିଟ୍ରା ମଧ୍ୟ ନ କିଣିଲେ ନୁହେଁ ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ ପାଞ୍ଚ ଟଙ୍କାରୁ ଉଣା ଖରଚ ପଡ଼େ ନାହିଁ କୌଣସି ରୂପେ ଘରକୁ ଚାରି ଟଙ୍କା ନ ପଠାଇଲେ ନୁହେଁ ଘରେ ସ୍ତ୍ରୀ ଆଉ ଆଠ ବର୍ଷର ପୁଅ ଗୋପାଳ ମଫସଲ ଜାଗା ଚାରିଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ ସେଇଥିରୁ ପଇସା ଉଣା ହେଲେ ଅଚଳ ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ ସ୍କୁଲରେ ଦରମା ମାସକୁ ଦୁଇ ଅଣା ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ କାଲି ସ୍ଲେଟ୍ କାଗଜ ଏସବୁ ଜିନିଷ କିଣିବାକୁ କେବେ କେବେ କିଛି କିଛି ବେଶି ଖରଚ ପଡ଼େ ଏପରି ଉପରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ ଦିନେ ଦିନେ ବୁଢ଼ାକୁ ଉପାସ ରହିଯିବାକୁ ହୁଏ ଉପାସ ହେଉ ପଛେ ମୋ ଗୋପାଳଟି ପଢ଼ୁ ଦିନେ ପୋଷ୍ଟମାଷ୍ଟର ସର୍ଭିସ୍ ବୁକ୍ ଦେଖି କହିଲେ ହରି ସିଂ ତୁମ୍ଭର ପଞ୍ଚାବନ ବର୍ଷ ବୟସ ହୋଇଗଲା ପେନସନ୍ ନେବାକୁ ହେବ ଆଉ ଚାକିରି କରିପାରିବ ନାହିଁ ସିଂହଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା କ'ଣ କରିବେ ସଂସାର ଚଳିବ କିପରି ସଂସାର ଯାହା ହେଉ ଗୋପାଳର ଯେ ପଢ଼ା ବନ୍ଦ ଗୋପାଳ ଜନ୍ମଦିନଠାରୁ ସିଂହେ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷିଛନ୍ତି ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ ଅତି ନିଖୁଛରେ ଭିଲେଜ ପୋଷ୍ଟମାଷ୍ଟର ହେବ ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ତିଡ଼େ ବଡ଼ ଚାକିରିଟା ମିଳିବା ମୁସ୍କିଲ୍ ମଫସଲରେ ସୁବିଧା ନାହିଁ কটক আনি ইংরাজী পড়েবা হব চাকি গলে তেড়ে বড় আশার একাবলকে নিরাশ সবুলে সেই কথা ভাবি ভাবি দেহটা কড়াকাঠ পেগাল দিনে দিনে রাতে নিদ হুয়ে না ভাবি ভাবি রাতে পা যা সিংহ উপরে পোস্টমাষ্টর বাবুঙ্কর ভারি মেহরবানী বসার মুকরি চাকরি মধ্য সরকারি কাম সারি ସଞ୍ଜବେଳେ ସିଂଘେ ବାବୁଙ୍କ ବସାରେ ଦୁଇ ଚାରିଟା କାମଦାମ କରିଦେଇ ଆସନ୍ତି ସଞ୍ଜବେଳେ ଗୋଟିଏ ଆରାମ ଚୌକିରେ ପଡ଼ି ବାବୁ ଇଂରାଜୀ ଖବରକାଗଜ ପଢ଼ିଲା ବେଳେ ସିଂଘେ ଯେଉଁ ମିଠା କଳା ଗୁଡ଼ାକୁ ଚିଲମେ ସାଜି ଦିଅନ୍ତି ସେପରି କେହି ଜାଣେ ନାହିଁ ଦିନେ ସଞ୍ଜବେଳେ ସିଂଘେ ଭଲ କରି ଗୁଡ଼ାକୁ ଚିଲେମେ ସାଜି ଆଣି ଭଲ କରି ଚିଲମଟା ଫୁଙ୍କିଦେଲେ ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପ୍ରୁ ବାହାରିଲା ପରି ଧୂଆଁ ଗୁଡ଼ାକ ଭକ ଭିରି ବାହାରୁଛି ଟିକିଏ ଟିକିଏ ଆଖିବୁଜି ଆସିଲାଣି ସିଂହେ ବୁଝିନେଲେ ଏଇଟା ଠିକ୍ ସମୟ ସିଂହ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତିରେ ଖୁବ୍ ବିନୟରେ ଖୁବ୍ ଧୀରେ ଖୁବ୍ ମିଠା କଥାରେ ଆପଣାର ଦୁଃଖ ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣାଇଲେ ଗୋପାଳ ସମ୍ବନ୍ଧରେ ତାଙ୍କର ଯେଉଁ ଉଚ୍ଚ ଆଶା ତାହା ମଧ୍ୟ ଜଣେଇବାକୁ ପାସରିଲେ ନାହିଁ ବାବୁ ସେହିପରି নয়ন মুর্দিতা অবস্থা ধীর গম্ভীর ভাব কহিলে আচ্ছা দরখাস্ত খেলে লিখিয়ে আন কারণ সা ইনসপেক্টর বা সুপরিটেডেট বাবু মানে আসলে পোস্টমাষ্টর বাবুঙ্ক বসার রহতি উপর হাকিম মানক মনতুষ্টিপ্রাই খাদ্যপেয় বিষয় যেপর আয়োজন হেলা উচিত সে ত্রুটি হুয়ে না সে রাত্রে পোষ্টমাস্টর বাবু ହରିସିଂ ହରିଶ୍ରୀ କରି ଦଶଥର ପାର୍ଟି କରୁଥିବାର ଶୁଣାଯାଏ ହରି ସିଂ ପୁରୁଣା ଲୋକ ଢେର୍ ଢେର୍ ହାକିମ ହୁକୁମା ଅମଳ କଲେଣି କାହାର କି ରକମ ମିଞ୍ଜାଜ କିଏ କାହିଁରେ ଖୁସି ଜାଣନ୍ତି ସେଦିନ ଅଧରାତି ଯାଏ ସିଂହଙ୍କୁ ବାବୁଙ୍କ ବସାରେ ରହିବାକୁ ହୁଏ କାରଣ ଓଡ଼ିଶାର କଦର୍ଜ ହାୱା ହେତୁରୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ବାନ୍ତି କରି ପକାଇଲେ ହରି ସିଂ ସୋଡ଼ା କାଗଜଲେମ୍ବୁ ପ୍ରଭୃତି ହାଜର କରାଇ ବାବୁଙ୍କୁ ସମ୍ଭାଳି ନିଅନ୍ତି ବାବୁମାନେ ଆରାମରେ ଶୟନ କଲା ଉତାରେ ସିଂହେ ଅଧରାତିରେ ବସାକୁ ଯାଇ ଆପଣା ପାଇଁ ରୋଷେଇ କରନ୍ତି ଏହି ସୂତ୍ରରେ ସିଂହେ ଉପରବାଲା ହାକିଓମାନଙ୍କଠାରେ ପରିଚିତ ହରି ସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ ଅଳ୍ପ ଦିନ ମଧ୍ୟରେ ଏକ୍ସଟେନସନ୍ ହୁକୁମ୍ ପହଞ୍ଚିଲା ସିଂହେ ତ ମହାଖୁସି ଏହି ଖୁସି ଖବରଟା ଗାଁକୁ ଲେଖି ପଠାଇଲେ ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମହତ ହୋଇପଡ଼ିଥାନ୍ତି ଭବିଷ୍ୟତ ବିଧାତା ତାଙ୍କ ପାଇଁ କ'ଣ ବିଧାନ କରୁଛନ୍ତି ତେଣିକି ଥରେ ହେଲେ ଅନେଇବା ଦରକାର ମଣତି ନାହିଁ ସିଂହଙ୍କର ଏତେ ବଡ଼ ଆନନ୍ଦଟା ପାଣି ଫଟକା ପରି ଫାଟିଗଲା ଘରଠାରୁ ଚିଠି ଆସିଲା ଗୋପାଳ ମା'ର ଶନିପାତ ରୋଗ ଜୀବନର ଆଶା ନାହିଁ ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡେ ଦେଖାଇଲେ ବାବୁ ବଡ଼ ଦୟାଳୁ ଲୋକ ତତ୍କ୍ଷାତ ଛୁଟି ଦେଲେ ସିଂହେ ଏକ ନିଶ୍ୱାସକେ ଘରକୁ ଧାଇଁଲେ ঘরে পৌঁছি যা দেখলে তাঁক আখি জ্যোতি জগতটা জগৎটা যেমত অন্ধকারময় বুড়ীর কথা শেষ প্রায় হলি স্বামীক ক্ষীণ দৃষ্টিরে ভাল করে অনাইলে দুই হাত অল্প উঠাই দণ্ডবত কলে স্বামীক গোড় ধূড় নেওয়া ঠারে সেই ধূলিটিক অনাই রইলে সবু শেষ হল সিংহর প্রকৃত গৃহভগ্ন হল সে ঘর মালমতা দুইখণ্ড বিকি পিলাটি ধরি କଟକ ପଳାଇ ଆସିଲେ ଗୋପାଳ ମାଇନର୍ ପଢ଼େ ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ ପେନସନ୍ ହୋଇଗଲାଣି ଭାରି ଅଚଳ ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ବିକିବାକି ଖାଉଛନ୍ତି ଚାକିରିରେ ଥିଲାବେଳେ ଅତି କଷ୍ଟରେ ମାସକୁ ଦୁଇ ଚାରି ଅଣା ସଞ୍ଚି ସେଭିଙ୍ଗ୍ସ ବ୍ୟାଙ୍କରେ କିଛି ରଖିଥିଲେ ଗୋପାଳ ପିଛାରେ ମାଇନର୍ ପଢ଼ାରେ ସବୁ ସାରିଲେ ସିଂହଙ୍କର ପ୍ରବଳ ଆଶା ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି ବାପା ଧାର କରଜ କରି ମୋତେ ପଢ଼ାଅ ଚାକିରୀ କରି ସୁଝିବି ହରି ସିଂହଙ୍କର ଆତ୍ତପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ ଗୋପାଳ ମାଇନର୍ ପାସ୍ କଲା ସିଂହଙ୍କର ଆନନ୍ଦର ସୀମା ନାହିଁ ସେ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି ସିଂହେ ତାଙ୍କୁ ଧରି ବହୁତ ନିବେଦନ କଲେ ଉପର ହାକିମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା ଗୋପାଳ ଏକାବେଳକେ ମଫସଲ ମକରାମପୁର ପୋଷ୍ଟ ଅଫିସରେ ସବ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ ବେତନ ମାସକୁ କୋଡ଼ିଏ ଟଙ୍କା ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ ଚାରି ମାସ କାମ ଶିଖି ମପସଲ ଯିବେ ହରିସିଂଙ୍କର ଆନନ୍ଦର ସୀମା ନାହିଁ ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି ଧନ୍ୟପ୍ରଭୁ ତୁମ୍ଭର କରୁଣା ଦୁଃଖୀର ଗୁହାରି ଶୁଣିଲ ଚାକିରୀ ଖବର ଆସିବା ଦିନ ରାତିରେ ବୁଢ଼ା ସିଂହେ ନୀଳରେ ବସି ଢେର କାନ୍ଦିଲେ ହାଇ ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦ ଠାଏ ହୁଅନ୍ତେ ତାଙ୍କ ଗୋପାଳ ହାକିମ ଚାକିରି ପାଇଲା ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ ହାଏ ଅଭାଗୀ କପାଳରେ ଦେଖିବାକୁ ନାହିଁ ହେଉ ଗୋପାଳ ତ ହାକିମ ହେଲା ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ ଗୋପାଳ ପ୍ରଥମ ମାସ ଦରମଟା ପାଇ ବୁଢ଼ା ହାତରେ ଦେଲେ ବୁଢ଼ାର ଆନନ୍ଦ କହିଲେ ନ ସରେ ଗୋଡ଼ ତଳେ ପଡ଼ୁନାହିଁ ପୁଅ ହାକିମ ଇତୁଗୁଡ଼େଇ ଟଙ୍କା ମାସ ମଧ୍ୟରେ ଆଣିଲା ଟଙ୍କାଗୁଡ଼ାକ ଚାରି ପାଞ୍ଚ ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲା ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ ଜୁତା କୁରୁତା ଲୁଗା ଯାହା ଦରକାର କିଣାଗଲା ଗୋପାଳ ଯେ ହାକିମ ହେଲାଣି ସେ କ'ଣ ଯେ ସେ ଲୁଗା ପିନ୍ଧିବ ଭିକ ଦେଖିସିନା ଭିକ ସେହିପରି ପୋଷାକ ଲୋଡ଼ା ଏଣେ ଗୋପାଳ ବାବୁ ଅଫିସରେ ପାଞ୍ଚ ଜଣ ବାବୁଙ୍କ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି বাবু মান সবু কারবার সমস্তে ডাক্তার ডাকুমনিশি বাবু পুরা নাম গোপালচন্দ্র সিং এণে বসার আসি দেখ কণ না বুড়াটা থা লুগা খে পিন্ধি কামরে লাগিছি বুড়াটা ধা লুগা খন্ডে পিন্ধি কামরে লাগিছি গোপাল গোপাল কমিটি ভাল করে দিটা খাইব গোপাল গাধাই গলা ওদা লুগা শুখি না পিলাটা কাম করি করে ধন্দি গলানি। ଏଇ ସମସ୍ତ ଦିନ ରାତି ଚିନ୍ତା ଆଗେ ବୁଢ଼ା ସିଂହ ବେଳେବେଳେ ହରିନାମ କରୁଥିଲେ କିଛି କିଛି ଧର୍ମକର୍ମ କରୁଥିଲେ ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି ବୋଧକରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖୋପା ହୋଇଗଲେଣି ଧମକାଇ କହିଲେ ଆରେ ନିର୍ବୋଧ ଇଏ କ'ଣରେ ଆଚ୍ଛା ବୁଝିବୁ ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି ଏଣେ ବାପୁକୁ ଦେଖିଲେ ମିଛଟାରେ ହେଲେ ରଗରଗ ସି ସି ହୁଅନ୍ତି এটা মূর্খ ইংরাজি জাঁ না মূল মিয়া লুগা পিঁধি থাকে এটা বাপ বলে ডাকিবি লোক কণ কে সেদিন শিক্ষিত কতোজণ স্ত্রীলোক সেমিজ পিধি পোশাক পিঁধি ঠিয়া হয়ে বুড়টা দেহে কুরুতা না সে আগদেই চালগাল কি লজ্জা কি লজ্জা এটা বসার নতলে রহব না দিনে ডাকুমনীষী বাবু বাপু কেলে দেখ তুমি মর কিছু উপকার করি না ଇଚ୍ଛା ହେଲେ ବସାରେ ରହ ନୋଇଲେ ଚାଲିଯାଅ ଆଉ ଦେଖ ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ ଗୋପାଳ କଥା ଶୁଣି ବୁଢ଼ାର କାନ ମୁଣ୍ଡ ଭାଁ ଭାଁ କଲା ଗୋମ ହୋଇ ବସିପଡ଼ିଲା କାହାକୁ କହିବ ପୁଅ କଥା ଅଜଗା ଘା ଦେଖିହୁଏ ନାହିଁ ଦେଖାଇ ହୁଏ ନାହିଁ ଯାହାକୁ ମନର କଥା କହନ୍ତା ସେ ଯାଇଛି ବୁଢ଼ୀ କଥା ମନରେ ପଡ଼ିଲା ଢେର୍ କାନ୍ଦିଲା ଚାରିଆଡ଼େକୁ ଅନାଇଲା କେହି ଭରସା ନାହିଁ বুড়া দুঃখবে বুড়ি কথা মনে করে সুখ বেড়ে মনরে ধরে মুহ পোছিলা আউ কান্দিলা না গোপাল কালে অমঙ্গল হব গোপালবাবু কালি সকালে মফসলর কাম জায়গাগুলো বুড়া কু জনাইহতি সকাল উঠিল অবজ্ঞা ভাব কহিলে। এ বাবা মু মফসল বাহারি এ জিনিসপত্র সব ঘে আস কেতেবা বা জিনিস বুঝি খবরদার মূল্য করি না কলে ତୁମେ ଜାଣ ପଇସା ଦେବି ନାହିଁ ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରେଇ ଘୁରାଇ ଚାଲିଗଲେ ବୁଢ଼ା କ'ଣ କରିବ ସବୁ ଜିନିଷ ରୁଣ୍ଡାଇ ଫୁଣ୍ଡାଇ ଗୋଟିଏ ଗଣ୍ଠିରି ବାନ୍ଧି ମୁଣ୍ଡାଇଲା ଚାଲି ପାରୁନାହିଁ ଦେହରେ ବଳ ନାହିଁ ଆଖିରୁ ବେଳେବେଳେ ପାଣି ବୋହି ପଡ଼ୁଛି ଦଶ ଜାଗା ବସି ଉଠି ସଞ୍ଜ ସରିକି ମକରାମପୁରରେ ପହଞ୍ଚିଲା ଡେରି ହେବାରୁ ବାବୁ ଫଜିତଟାଏ କଲେ ବୁଢ଼ା ଗୁମ୍ ହୋଇ ବସି ଥକା ମେଟଉଥାଏ ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି ବୁଢ଼ାଟା ମୁହଁ ବୁଝି ବସାରେ କାମ ପାଇଟିରେ ଲାଗିଥାଏ ବାପ ପୁଅ ଦୁଇଜଣ ଏକ ଜାଗାରେ ବସି ଦୁଇଟା ସୁଖ ଦୁଃଖ କଥା ହେଉଛନ୍ତି ଏକଥା କେହି କେବେ ଦେଖିନାହିଁ ଡାକମନ୍ସୀ ହେଲେ ମଫସଲର ଗୋଟିଏ ହାକିମ କେତେ ଲୋକ ଆସି ଦଣ୍ଡବତ କରିଯାଉଛନ୍ତି ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ କଥା କହିବେ ବୁଢ଼ା ଦେହରେ ମପସଲର ପାଣି ଚଳିଲା ନାହିଁ ଜର ହେଲେ ଖୁଁ ଖୁଁ କରି କାଶେ ସେ କାଶଟା ରାତିକି ବେଶୀ ହୁଏ ବାବୁ ଶୋଇବାରେ ହରକତ ହେଲେ ପିଅନକୁ ହୁକୁମ ଦେଲେ ବୁଢ଼ାଟାକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସ ସେ ପିଅନଟା ମୂର୍ଖ ଇଂରାଜୀ ପଢ଼ିନାହିଁ ତାର ଗୋଟିଏ ଦେଶୀ ହୃଦୟ ଅଛି ବିଚାର କଲା କ'ଣ ଏ ବୁଢ଼ା ରୋଗୀଟିକୁ କିଆବାଡ଼ରେ ଶୁଆଇ ଦେବି ଦିନେ ବୁଢ଼ାର ଭାରି ଜର ତିନିଦିନ ଖାଇନାହିଁ ଅଧରାତି ଅନ୍ଧାର ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା ବାବୁ ତ ଭାରି ଖପା ବୁଢ଼ା ଛାତିରେ ଦୁଇଟା ଇଂରାଜୀ ଘୁସି ମାରିଲେ ବିଛଣା ପତ୍ର ବାହାରକୁ ଫୋପାଡ଼ି ଦେଲେ ବୁଢ଼ା ଗାଁକୁ ପଳାଇଲା ପାଖରେ ଥିବା ଖୁବ୍ ଭଲ ଲୋକଙ୍କଠାରୁ ଶୁଣାଯାଇଛି ଗୋପାଳ ବାବୁଙ୍କ ମନ ସେଇଦିନଠାରୁ ବଡ଼ ଖୁସି ଆଉ ଏଣେ ବୁଢ଼ା ଗାଁକୁ ଆସି ତା'ର ଯେଉଁ ଦୁଇମାନ ଜମିଥିଲା ଭାଗରେ ଲଗାଇଦେଲା ଘରେ ବସି ଧାନ ପାଏ ପେନସନ୍ ଟଙ୍କାରେ ଲୁଗାପଟା ଲୁଣ ତେଲ ଖର୍ଚ୍ଚ ଚଳେ କାଶ ହେଲା ଦିନଠୁ ବୁଢ଼ା ଟିକିଏ ଟିକିଏ ଅଫିମ ଧରିଛି ସବୁ ଖର୍ଚ୍ଚ ଚଳେ ଘରଠାରେ ପିଣ୍ଡାରେ ବସି ହରିନାମ କରେ ଉଛୁଣି ବାପ ପୁଅ ଦୁହେଁ ଖୁସି